ସ୍କୁଲ କଲେଜ ଯାଉଛନ୍ତି ଛୁଆମାନେ ଝିଅମାନେ ଖରା ଗରମରେ ଗାଡ଼ି ପମ୍ପଚର କି ନଉଟି ପଡ଼ିଲାଣି କେଉଁଠି କ'ଣ କ'ଣ ତାଙ୍କ ଜୀବନଯାତ୍ରା କିଏ ରହିହେବ? ଏଇ ଯେଉଁ ଲୋକମାନେ ଭଲ ଦୁଇ ତିନି ଜଣ ତାଙ୍କ ପରିବାର କିଏ ପ୍ରତିପୋଷଣ କରିବ? ଏ ରାସ୍ତା ଖଣ୍ଡ ଅବସ୍ଥା ଏମିତି, ଗାଡ଼ି ଖଣ୍ଡେ ଜାଣି ଅଧ ଲୋକ ହଇରାଣ ହେଉଛନ୍ତି, ବାଟେ ଗାଡ଼ି ପମ୍ପଚର ହେଇ ପଡ଼ିଲା। ଏହି ରାସ୍ତାରେ ଯିଏ ଯାଉଛି ତା ଗାଡ଼ି ପଙ୍କଚର ହେଉଛି, ଯିଏ ଯାଉଛି ଡରି ଡରି ଯାଉଛି। ଆଉ ଏଭଳି ରାସ୍ତା ପାଇଁ ଦୁଇଟି ଅମୂଲ୍ୟ ଜୀବନ ମଧ୍ୟ ଚାଲିଗଲାଣି। ଲୋକଙ୍କ ପାଇଁ ମରଣ ଯନ୍ତା ପାଲଟିଛି ଏହି ରାସ୍ତା। ଏଇ ଦେଖୁନାହାନ୍ତି, ଯିଏ ଯାଉଛି ଧୂଳି ଉଡ଼ୁଛି, ଆଖି ନାକ ବନ୍ଦ କରି ଯିବାକୁ ପଡ଼ୁଛି। ବୃଦ୍ଧ ବୃଦ୍ଧା, ସ୍କୁଲ ଛାତ୍ରଛାତ୍ରୀ ଏବଂ ଅନେକ ବାଟୋଇ ଏ ରାସ୍ତା ଦେଇ ଯାଉଛନ୍ତି। ସେମାନଙ୍କର ଅବସ୍ଥା ଯେ କ'ଣ ହେଉଥିବ ଥରେ ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ମହୁ ଗ୍ରାମରୁ ଆଳିକୁ ସଂଯୋଗ କରୁଥିବା ରାସ୍ତା। ଦୀର୍ଘ ଦିନ ଧରି ଅଧ ପନ୍ତରିଆ ହୋଇ ପଡ଼ିରହିଛି ଏହି ରାସ୍ତା। 9,21,00,000 ଟଙ୍କା ବ୍ୟୟରେ ରାସ୍ତା କାର୍ଯ୍ୟ ଚାଲୁ ରହିଥିବା ବେଳେ କାମ କିନ୍ତୁ ସରୁନି। ଆଉ ସବୁଠାରୁ ବଡ଼ କଥା ହେଲା, ନିମ୍ନମାନର କାମ କରି ଠିକାଦାରମାନେ ଟଙ୍କା ହଡ଼ପ କରୁଛନ୍ତି, ଏଭଳି କିଛି ଅଭିଯୋଗ ଆଣିଛନ୍ତି ଏହି ଗାଁ ଲୋକ। ଗୋଡ଼ିରେ ସ୍ଲିପ୍ କରି ଦୁଇ ମାସ ହେଲା ଦୁଇ ଜଣ ଲୋକ ଯାଇସାରିଲାଣି। ଏ ରାସ୍ତା ଖଣ୍ଡ ଅବସ୍ଥା ଏମିତି, ଗାଡ଼ି ଖଣ୍ଡେ ଜାଣି ଅଧ ଲୋକ ହଇରାଣ ହେଉଛନ୍ତି, ବାଟେ ଗାଡ଼ି ପମ୍ପଚର ହେଇ ପଡ଼ିଲା କି ଆକ୍ସିଡେଣ୍ଟ ବାଡ଼େ ହେଇକି ଗୋଡ଼ିରେ ସ୍ଲିପ୍ କରି ମଲା। ତାଙ୍କର ଯେ ସୁପରଭାଇଜର କାମ କରୁଛି, ଆଉ ସମସ୍ତେ କମ୍ପ୍ଲେନ୍ କଲେ ତ ପଛରେ କାହିଁକି ଏମିତି ହୋଇଛି ବୋଲି ସୁପରଭାଇଜର କହିଲେ କି ତୁମେ ଯାହା କରିଦେ ଆମର କିଛି କରିପାରିବ ନାହିଁ, ଆମେ ପ୍ରଶାସନିକ କ୍ଷେତ୍ରରେ 10% ପିସି ଦେଇକି ଆସୁଛୁ। ଏପଟେ ସ୍ଥାନୀୟ ଲୋକଙ୍କ ମନରେ ଅସନ୍ତୋଷର ଦାନା ବାନ୍ଧିଥିବା ବେଳେ ଏଥିପାଇଁ କାର୍ଯ୍ୟଭାର ନେଇଥିବା ସଂସ୍ଥା ସହିତ ତଦାରଖ କରୁଥିବା ସରକାରୀ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ରୂପେ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ପିସି ଖାଇ ଏସିରେ ସରକାରୀ କର୍ମଚାରୀ ଶୋଇ ରହୁଥିବା ବେଳେ କାର୍ଯ୍ୟ କରୁଥିବା ସଂସ୍ଥା ନିମ୍ନମାନର କାର୍ଯ୍ୟ ସହିତ ମନମାନି ଚଳାଇ ଜନସାଧାରଣଙ୍କ ଜୀବନ ସହିତ ଖେଳ ଖେଳୁଥିବା ନେଇ ସଙ୍ଗୀନ ଅଭିଯୋଗ କରିଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା ଥରେ ଶୁଣି ନିଅନ୍ତୁ। ସେ ମୋର ଅନୁମାନ କେବଳ ଏ ଯେଉଁ ଇଲେକ୍ସନ ଚାନ୍ଦା କଲେକ୍ସନ କରିବା ପାଇଁ ରାସ୍ତା ଗାଡ଼ି ଫବାଡ଼ ଦେଲେ, ଯଦି 9 କୋଟି ନୁହେଁ, ଯଦି ତାଙ୍କର ବି 6-7 କୋଟି ଟଙ୍କାର କାମ ହୁଏ ରାସ୍ତା ଉପରେ, ବୋଧେ 30 ବର୍ଷ ରାସ୍ତାରେ କିଛି ହେବ ନାହିଁ। ଅନ୍ୟପଟେ ଏହି ରାସ୍ତାଟି ଅଧ ପନ୍ତରିଆ ହୋଇ ପଡ଼ି ରହିଥିବାରୁ ଦୁର୍ଘଟଣାମାନ ଘଟି ଅନେକ ଧନ ଜୀବନ ଚାଲିଯାଉଛି। ଏପଟେ ରାସ୍ତାଟି ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ସ୍ଥାନୀୟ ସୂଚନା ଅଧିକାରୀ କର୍ମୀ ଦୁଷ୍ମନ୍ତ ଆଚାର୍ଯ୍ୟ, ଯାହାକୁ ନେଇ ସେ ସୂଚନା ଅଧିକାରୀ ବଳରେ ତଥ୍ୟ ମାଗିଥିଲେ, ହେଲେ ଏବେ ସୁଦ୍ଧା ତଥ୍ୟ ନ ଦେଇ ଲୁଚାଉଥିବା ଅଭିଯୋଗ କରିଛନ୍ତି ଦୁଷ୍ମନ୍ତ। ଯେ ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି ତାଙ୍କର ଜଣେ କହିଲେ, ତମେ କିଏ ସେ ପଚାରେ? ମୁଁ ସାମ୍ବାଦିକ ଜଣେ, ମୁଁ ଆର୍ଟିଆଇ ସୂଚନା ଦେଇ କହିଲା, ତମେ ଆର୍ଟିଆଇ ମାଗ, ନ୍ୟୁଜ୍ କର, ତା ଦେହରେ ଆମର କିଛି ଫରକ ପଡ଼ିବ ନାହିଁ। ଆଉ ମୋ ସହିତ କଥାବାର୍ତ୍ତା କରିବା ପାଇଁ ହେଲେ ଗୋଟେ ଇଞ୍ଜିନିୟର ଦରକାର, ଆଉ ତମେ କ'ଣ କଥାବାର୍ତ୍ତା କର? ଆମେ କେତେ ଦେଖିଛୁ, ସେ ଯାଜପୁର କାମ ଦେଖିଛୁ, ରାଜନଗର ବି କାମ ଦେଖିଛୁ, ଏଇଭଳିଆ ଦୁନିଆ ଯାତ୍ରା କଥା କହିଲେ ନା? ଆମେ ପ୍ରଶାସନିକ ସ୍ତରରେ 10% ଦେଇଛୁ, ଜେଇ ଏସ୍ଡିଓ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ 10% ଦେଇଛୁ, ଆଉ ତମେ ଯେତେ ଯାହା କଲେ ଆମର କିଛି ହେବ ନାହିଁ। ଦର୍ଶବନ୍ଧୁ, ଉକ୍ତ ଆଳି ମହୁରୁ ରାସ୍ତାର ସମସ୍ୟାକୁ ନେଇ ଲୋକମାନଙ୍କ ଅଭିଯୋଗକୁ ନେଇ ଆମେ ଯିଏ ଅଛନ୍ତି ଏସ୍ଡିଓ ଯିଏ ଅଛନ୍ତି ରାଜଶ୍ରୀ ବେହେରାଙ୍କ ଫୋନ ଯୋଗେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଆମ ଫୋନର ଉତ୍ତର ଦେଇନଥିଲେ। ତ ଦେଖିବାର ବାକି ରହିଲା ଖବର ପ୍ରସାରଣ ପରେ କେବେ ଚେତୁଛି ପ୍ରଶାସନିକ ଅଧିକାରୀ। ଆଳିରୁ ଲୁଟୁଆର, ଓଡ଼ିଶା ଭାସ୍କର।